ଆଜିକାଲି ଝିଅମାନଙ୍କର ସବୁ କଥାରେ ପ୍ରୋବ୍ଲେମ୍, ସବୁ କଥାରେ କମ୍ପ୍ଲେନ୍। ମାନେ ଗୋଟେ ଛୁଆକୁ ବଡ଼ କରିବେ ଯେ ସେଥିରେ କହିବେ ଆମ ମେଣ୍ଟାଲ ହେଲ୍ଥରେ ଇମ୍ପାକ୍ଟ ପଡୁଛି। କାଇଁ, ମୋ ମା ମାନଙ୍କର ତ ପଡୁନଥିଲା। ଦି ଦିଟା, ତିନି ତିନିଟା ଲେଖା ଛୁଆ ବଡ଼ କରୁଥିଲେ ସେମାନେ। ହଁ, ଅବଶ୍ୟ ବହୁତ ଚିଡ଼ଚିଡ଼ ହଉଥିଲେ, ଆମେ ବହୁତ ମାଡ଼ ବି ଖାଉଥିଲୁ, କ'ଣ ପାଇଁ କେଜାଣି। ଆଜିକାଲି ଝିଅମାନେ ତାଙ୍କ ସ୍ୱାମୀମାନଙ୍କୁ କହୁଛନ୍ତି, କାଇଁ, ଛୁଆ କ'ଣ ତମର ନୁହଁ? ତମେ ବି ଟିକେ ରାତି ଅନିଦ୍ରା ହୁଅ, ତମେ ବି ଆମ ସାଙ୍ଗେ ଛୁଆକୁ ବଡ଼ କରିବାରେ ଟିକେ ହେଲ୍ପ କର। କ'ଣ ପାଇଁ ହେଲ୍ପ କରିବେ? କ'ଣ ପାଇଁ ହେଲ୍ପ କରିବେ? ଆମ ମା ମାନେ ତ ପୁଣି ଏକୁଟିଆ ବଡ଼ କରୁଥିଲେ ନା ନାଇଁ? ହଁ, ଅବଶ୍ୟ ଗାଁରେ ଯେତେବେଳେ ମେଳି ହେଇକି ବସୁଥିଲେ ସ୍ତ୍ରୀ ଲୋକମାନେ, ସେତେବେଳେ ବାପାଙ୍କ ବିଷୟରେ ଟିକେ ଖରାପ ଆଲୋଚନା କରୁଥିଲେ। ଆଈକୁ, ଜେଜେମାକୁ ବାପାଙ୍କ ବିଷୟରେ ସବୁ କହୁଥିଲେ, କିନ୍ତୁ ଡାଇରେକ୍ଟ ବାପାଙ୍କୁ ସେ କିଛି ବି କହିନାହାନ୍ତି, କେବେ କମ୍ପ୍ଲେନ୍ କରିନାହାନ୍ତି। ଗୋଟେ ଛୁଆକୁ ସମ୍ଭାଳିକି ଘର କାମ କରିପାରିବେନି? ଆରେ, ଆଜିକାଲି ତ ମାନେ ହେଲ୍ପର ଅଛନ୍ତି, ଆୟା ଅଛନ୍ତି, ଡ୍ରାଇଭର, ସବୁ ତମକୁ ମାନେ ହେଲ୍ପ କରିବା ପାଇଁ ଅଛନ୍ତି। ସେତେବେଳେ କିଏ ଥିଲା? କିଏ ଥିଲା? ପିଲାକୁ ସମ୍ଭାଳିକି ଘରଟା ଯାକର କାମ କରୁଥିଲେ। କେତେ ମେମ୍ବର ଥିଲେ? ହଁ, ଅବଶ୍ୟ ରୋଷେଇ କଲାବେଳେ ଜେଜେ ଜେଜେମା ପିଲାକୁ ଧରି ଦଉଥିଲେ, ବାହାରକୁ କୁଆଡ଼େ ଗଲେ ପଡ଼ୋଶୀମାନଙ୍କ ଘରେ ଛାଡ଼ି ଦଉଥିଲେ। ଆଉ ଯଦି ଗୋଟେ ଛୁଆ ପରେ ଆଉ ଗୋଟେ ଛୁଆ ହଉଥିଲା, ବଡ଼ ଛୁଆକୁ ପ୍ରାୟତଃ ଆଈ ଘରେ ଛାଡ଼ି ଦଉଥିଲେ, କେଜାଣି କ'ଣ ପାଇଁ। ଆଜିକାଲି ଝିଅମାନେ କହୁଛନ୍ତି, ଆମେ ଏତେ ପାଠ ସାଠ ପଢିଛୁ, ଆମେ କ'ଣ କ୍ୟାରିୟରକୁ ଦେଖିବୁନି? ତା ଛଡ଼ା ଯୁଗ ଯେମିତି ମହଙ୍ଗା ହେଲାଣି, ଗୋଟେ ଛୁଆକୁ ବଡ଼ କରିବାକୁ କେତେ ପଇସା ଦରକାର, ଦି ଜଣ ଇନକମ୍ ହେଲେ ହବ। କାଇଁ, ଆମ ମା ମାନେ କ'ଣ ଆମକୁ ବଡ଼ କରିନଥିଲେ? ସେ କେତେ ତ୍ୟାଗ କରିଛନ୍ତି। ସେ କ'ଣ କ୍ୟାରିୟର କ୍ୟାରିୟର ହଉଥିଲେ? ହଁ, ଅବଶ୍ୟ ଏବେ କହୁଛନ୍ତି ଯେ ଜୀବନରେ କିଛି କରିଦେଇଥିଲେ ହେଇଥାନ୍ତା, ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ରହିଲୁ, ମାନେ 10 ଟଙ୍କା ପାଇଁ ବି ଅନ୍ୟ ଉପରେ ହାତ ପତିବାକୁ ପଡ଼ିଲା, ଏଇ ଚାରିକାନ୍ଥ ଭିତରେ ଜୀବନ ଗଲା। କିନ୍ତୁ କମ୍ପ୍ଲେନ୍ କେବେ କାହାକୁ କରିନାହାନ୍ତି, କେବେ କରିନାହାନ୍ତି।